वेलकम बैक न्यू अनदर ब्लॉग। तो आज आम आज बालजात्रा सांगरिका बुली तो हो नाला आज जेहेतु टाइम आज बुली आसिया। नारी हमारे तार बहुत इच्छा तो
ଚାଲିଛି ଆଉ ଏଠି ମୁଁ ପଛପଟେ କାୱାସାକିର Z900ଟା। ଗୋଟେ ଷ୍ଟାଚୁ ହେଇକି ରହିବ ଏଠି ଜଣେ ଭାଇ ଗାନ୍ଧିଜୀ ଷ୍ଟାଚୁ ଠିଆ ହେଇଥିଲେ ବହୁତ ହାର୍ଡ଼ ୱାର୍କିଂ କରୁଛନ୍ତି ନିଶ୍ଚିନ୍ତ ହେଲ୍ପ କର। ଦିନେଶ କେମିତି ଲାଗୁଛି ବାଲିଯାତ୍ରା? ବହୁତ ମଜା ହେଉଛି। ଆଉ ଆପଣମାନେ କ'ଣ କହିବେ? ଆପଣମାନେ ବଡ଼ ଦର୍ଶକ। ସ୍ମୋକ୍ ଆଇସ୍କ୍ରିମ୍ ଖାଇବୁ? ଏଇଟା ମାନେ ବାଲିଯାତ୍ରା ଉପରେ ମେନ୍ ଆକର୍ଷଣୀୟ ଜିନିଷ ନିଶ୍ଚିତ ଟ୍ରାଏ
ଦେବୁ ଦେବୁ କ'ଣ କରୁଛୁ? ଆଉ ଆଉ ଅଳ୍ପ ଟାଇମ୍ ବୁଲିକି କିନ୍ତୁ ପଳେଇବା କାରଣ ଗୋଡ଼ ହାତ ବହୁତ ପେନ୍ ହେଲାଣି ବହୁତ ବୁଲିଗଲି। ଆଜି ପୁରା ଫାଙ୍କା ଅଛି, ଆଜି ବି ଏତେ ଭିଡ଼ ନାହିଁ। ଦେଖନ୍ତୁ ଏଇଟା ହାଇ